ବ୍ରିଟେନ୍ର ରାଣୀ ଦ୍ୱିତୀୟ ଏଲିଜାବେଥ୍ଙ୍କ ରାଷ୍ଟ୍ରୀୟ ଶେଷକୃତ୍ୟରେ ଯୋଗଦାନ ଏବଂ ଭାରତ ସରକାରଙ୍କ ପକ୍ଷରୁ ଶୋକବାର୍ତ୍ତା ପ୍ରଦାନ କରିବା ଲାଗି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର ସନ୍ଧ୍ୟାରେ ଲଣ୍ଡନରେ ପହଞ୍ଚିଛନ୍ତି। ସେପ୍ଟେମ୍ବର 8 ତାରିଖରେ ଗ୍ରୀଷ୍ମକାଳୀନ ନିବାସ ବାଲମୋରାଲ କ୍ୟାସେଲ୍ରେ 96 ବର୍ଷ ବୟସରେ ପରଲୋକ ଗମନ କରିଥିବା ରାଣୀ ଦ୍ୱିତୀୟ ଏଲିଜାବେଥ୍ଙ୍କ ଶବ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ୱେଷ୍ଟମିନିଷ୍ଟର ହଲ୍ରେ ରଖାଯାଇଛି। ସେପ୍ଟେମ୍ବର 19 ତାରିଖ ସକାଳେ ୱେଷ୍ଟମିନିଷ୍ଟର ଆପ୍ରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏଥିପାଇଁ ରାଷ୍ଟ୍ରପତି ତିନିଦିନିଆ ବ୍ରିଟେନ୍ ଗସ୍ତରେ ଯାଇଛନ୍ତି। ସୋମବାର ଦିନ ସେ ରାଣୀଙ୍କ ଶେଷକୃତ୍ୟରେ ଯୋଗଦେବେ। ଏହାଛଡ଼ା ରବିବାର ସନ୍ଧ୍ୟାବେଳେ ବଙ୍କିମ୍ ହାମ୍ ପ୍ରାସାଦରେ ରାଜା ତୃତୀୟ ଚାର୍ଲସ୍ ବିଶ୍ୱ ନେତାଙ୍କ ପାଇଁ ଆୟୋଜନ କରିଥିବା ଅଭ୍ୟର୍ଥନାକୁ ମଧ୍ୟ ତାଙ୍କୁ ଆମନ୍ତ୍ରିତ କରାଯାଇଛି। ରାଣୀଙ୍କ ଶେଷକୃତ୍ୟରେ ଯୋଗଦେବାକୁ ବିଶ୍ୱର 200 ଦେଶ ଓ ଅଞ୍ଚଳରୁ 500 ଅତିଥି ପ୍ରତିନିଧିତ୍ୱ କରିବେ। ସେମାନଙ୍କ ମଧ୍ୟରେ ଅଛନ୍ତି ବିଭିନ୍ନ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜା, ରାଣୀ ଓ ସୁଲତାନମାନେ। ଏହା ପୂର୍ବରୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତର ଶୋକବାର୍ତ୍ତା ଜଣାଇବା ଲାଗି ସେପ୍ଟେମ୍ବର 12 ତାରିଖ ଦିନ ନୂଆଦିଲ୍ଲୀସ୍ଥିତ ବ୍ରିଟିଶ ହାଇକମିଶନ ଯାଇଥିଲେ। ଏହା ପୂର୍ବଦିନ ଭାରତ ରାଣୀ ଦ୍ୱିତୀୟ ଏଲିଜାବେଥ୍ଙ୍କ ମୃତ୍ୟୁରେ ରାଷ୍ଟ୍ରୀୟ ଶୋକ ପାଳନ କରିଥିଲା। ଭାରତ ସରକାରଙ୍କ ପକ୍ଷରୁ ଶୋକବାର୍ତ୍ତା ଦେବା ଲାଗି ରାଷ୍ଟ୍ରପତି ଲଣ୍ଡନ ଗସ୍ତରେ ଯିବେ ବୋଲି ଚଳିତ ସପ୍ତାହ ପ୍ରାରମ୍ଭରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସୁନିଶ୍ଚିତ କରିଥିଲା। ରିପୋର୍ଟ ସକାଳ ଖବର।